ଯବାନଟିଏ ଜାତୀୟତାର ଗୀତ ଗାଇ ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରେ, ପୁଣି ଯଦି ଅଦୃଶ୍ୟର ଇସାରାରେ ଶହୀଦ ସାଜେ, ପ୍ରତିଟି ଭାରତୀୟଙ୍କ ଆଖିରେ ଲୁହ ହେଇ ଛରେ। ଆହୁରି ବି ତା ପାଇଁ ଗର୍ବ କରିବାକୁ ଅନେକ କିଛି ଛାଡ଼ି ଯାଇଥାଏ। ଆଜି ଆମ ସ୍ମୃତିରେ ସେମିତି ଏକ ନାୟକ, ଶହୀଦ ବୀର ଅଜିତ ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରୁ ବଡ଼ଶୁଆଳ 12 କିଲୋମିଟର ଦୂର। ବଡ଼ଶୁଆଳ ଗାଁ ହେଉଛି ଅଜିତ ସାହୁଙ୍କ ଜନ୍ମମାଟି। ନିଜ ଗାଁରୁ ଅଜିତ ଅନେକ ଥର କାମାକ୍ଷାନଗର ଆସିଥିବେ, କିନ୍ତୁ 20 ଜୁନ୍ ଗୁରୁବାର 2019ରେ ଅଜିତଙ୍କ ଏହି ରାସ୍ତାରେ ଯାତ୍ରା ଥିଲା ନିଆରା। ବାର କିଲୋମିଟର ଏହି ରାସ୍ତା ପାଲଟିଥିଲା ଜନସମୁଦ୍ର। ଲୁହ କୋହ ଆଉ ପାକିସ୍ତାନ ବିରୋଧୀ କ୍ଷୋଭରେ ଜର୍ଜରିତ ହୋଇଥିଲେ ଜନତା। ତ୍ରିରଙ୍ଗରେ ଆବୃତ ଅଜିତଙ୍କ ଶରୀର ନିସ୍ତେଜ ପାଲଟିଥିଲା, ଆଉ ଏ ରାସ୍ତାରେ କେବେ ବି ଯିବା ପାଇଁ ଜୀବିତ ନଥିଲେ ଅଜିତ। ଦେଶର ସୀମା ଜଗିଥିବା ବେଳେ ଜୁନ୍ 17 ସୋମବାର ଦିନ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ କାମାକ୍ଷାନଗର ମାଟିର ଏହି ଲଢ଼ୁଆ ବୀର। ନିଜ ମାଟିର ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ହଜାର ହଜାର ନରନାରୀ ରାସ୍ତାକଡ଼, କୋଠା ଓ ଗଛ ଉପରେ ବସି ଶେଷ ଦର୍ଶନ କରିଥିଲେ ଦିବଂଗତ ପ୍ରିୟ ଗାଁ ଭାଇକୁ। ବିଶାଳ ଏକ ବାଇକ୍ ରାଲିରେ ମୋର ଶରୀରକୁ ପାଛୋଟି ନିଆଯାଇଥିଲା। ତୋପ ସଲାମି ଓ ହରିବଲ ହୁଳହୁଳିର ବୀର ଆଉ ମଙ୍ଗଳ ନାଦରେ ନିନାଦିତ ହୋଇଥିଲା ଗାଁ ଶ୍ମଶାନ, ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଶହୀଦଙ୍କ ପାର୍ଥିବ ଶରୀର। ଦକ୍ଷିଣ ଜମ୍ମୁ କାଶ୍ମୀରର ପୁଲୱାମା, ଆତଙ୍କବାଦୀଙ୍କ ଟାର୍ଗେଟରେ ଥାଏ ମା ମାଟି। 2019 ଜୁନ୍ 17 ସୋମବାର ଅଶୁଭ ସକାଳ ଦକ୍ଷିଣ ପୁଲୱାମା ଜିଲ୍ଲାର ଅରିହଲ ଅଞ୍ଚଳରେ ପଇଁତରା ମାରୁଥାନ୍ତି ଓଡ଼ିଆ ପୁଅ ଅଜିତ ସାହୁଙ୍କ ଟିମ୍। ଅପ୍ରତ୍ୟାଶିତ ଭାବେ ଘଟିଲା ଏକ ଭୟଙ୍କର ବିସ୍ଫୋରଣ। ଅଜିତଙ୍କ ଟିମ୍ ଥିବା ଗାଡ଼ି ଉପରକୁ ମାଡ଼ି ଆସିଥିବା ଏକ ଆତ୍ମଘାତୀ କାର୍ ଘଟାଇଥିଲା ଦୁର୍ଘଟଣା। ଅଜିତଙ୍କ ସହ ଥିବା ରାଷ୍ଟ୍ରୀୟ ରାଇଫଲର 9 ଯବାନ ଏଥିରେ ଆହତ ହୋଇଥିଲେ। ଚିକିତ୍ସା ଚାଲିଥିବା ବେଳେ ଅଜିତ ଶହୀଦ ହୋଇଥିଲେ। ଅଜିତଙ୍କ ଶହୀଦ ଖବର ଲୋକଙ୍କ ମନରେ ସେଦିନ ଲଗାଇ ଦେଇଥିଲା ନିଆଁ। ଏବେ ବି ସେ ନିଆଁ ଲିଭିନି। ଅଜିତ ଏବେ ଅତୀତ, କିନ୍ତୁ ଏ କଥାକୁ ଗ୍ରହଣ କରିପାରୁନି ମା ଓ ଭଉଣୀଙ୍କ ମନ। ସାନ ଭଉଣୀ ଏବେ ବି ହୃଦୟରେ ଗୋପନରେ ଭାଇ ପାଇଁ ସାଇତି ରଖୁଛି ରାକ୍ଷୀ। ଭାଇ ଆସିବ ଆଉ ସେ ରାକ୍ଷୀ ପିନ୍ଧେଇବ, ଏହାର ବାସ୍ତବତା ନଥିଲେ ହେଁ ଭୁଲିପାରୁନି ଭଉଣୀ। ଭାଇ ଥିଲେ ବନ୍ଧୁ ପରି, ଶିଖାଇ ଦେଇଥିଲେ ସାଇକେଲ ଆଉ ସ୍କୁଟି। ଜାନୁଆରୀ 7ରେ ଭଉଣୀ ବାହା ହେଇ ପରଘରକୁ ନିଜର କରି ଚାଲିଯିବା ପରେ ଏହାର 5 ମାସ ପରେ ମଥାରେ ବିଜୟ ଟୀକା ଲଗାଇ ସବୁଦିନ ପାଇଁ ନିରବି ଗଲା ଭାଇ। ମୋର ସେ କେବଳ ବଡ଼ ଭାଇ ନଥିଲା, ସେ ମୋର ବାପାଙ୍କ ଭଳିଆ ବି ଥିଲା, ଗାର୍ଡିଆନ୍ ଥିଲା, ସାଙ୍ଗ ଥିଲା, ସବୁଥିରେ କେଉଁଥିରେ ସେ ମୋତେ କେଉଁ କଥାରେ ମନା କରେନି କି ନା ଏଇଟା କରନି ଏଇଟା ହେବନି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସାଇକେଲ ଚଲାଠୁ ଆରମ୍ଭ କରି ସ୍କୁଟି ଶିଖା ପର୍ଯ୍ୟନ୍ତ ସେ ମୋତେ କେବେ ବି ମନା କରେନି, ସବୁଥିରେ ସାହସ ଦିଏ, ନାଇଁ ହେଇଯିବ ତୋର, ହେଇଯିବ ତୁ କରିନି ହେଇଯିବ। କେବଳ ମୋତେ ନୁହଁ, ଆମ ସାଇଡ଼ରେ ଯେତେକ ବି ଝିଅ ଅଛନ୍ତି ସେ ସବୁଥିରେ ସବୁ ଝିଅଙ୍କୁ ନିଜ ଭଉଣୀଠୁ ଅଧିକା ଭଳି ଦେଖେ, ସାନ ଭଉଣୀ ହିସାବରେ ମୋତେ ସେ ବହୁତ ଭଲ ପାଏ, ବାପା ମାଆଙ୍କଠୁ ବି ଅଧିକା ସେ ମୋତେ ଭଲ ପାଏ। ମିସ୍ ତ କରୁଛି ଭାଇକୁ, ବହୁତ ମିସ୍ କରୁଛି, ମୋର ଆଜି ପର୍ଯ୍ୟନ୍ତ ସେ କିଛି ବି ମାନେ ବାପା ମାଆ ଭାଇ ଭଉଣୀ କେଉଁଥିରେ ଅଭାବ ରଖାଇ ଦେଇନି। ଲାଷ୍ଟରେ ବାହାଘର ବି କରାଇଦେଲା, ମୋର ବାହାଘର 3-4 ମାସ ହେଇଛି,
तार डेथ होगा मुझे जो शाशुघर थी मत तार जो डेथ हेबार से मतलब सका फोन कला मो आई जी बुढ़ी मान थी देह खराब थी मत बहुत गाली देला कि तू घर को आसुनु बाहर लटे सब बुलेलु तू घर को आस मु घर को आसली से दिन लास्ट मुझे वीडियो कॉल करके भी देखी आेष कल कर कि बुढ़ी माँ देह खराब जेहेतु अच्छी तू मत वीडियो कॉल करके देखेदेबु आ जल्दी शोबुन कहीं मुझे दिन बहुत टायर्ड थी तर मत एमती कह कह अच्छा ठीक अच्छे मुझे रखुची आ मु गाड़ी बसली बर्तन मुझे जाऊँगी तो कह ठीक अच्छे मुझे जल्दी कल कर मत आज बहुत टायर्ड लगुच मुझे शोपड़ी तर फोन अन् रखी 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 एगारटा बाजीगला जो एगारटा बेल कल कली तार फोन रिंग है बाकी कहीं रिसीव कले कह अच्छा ठीक अच्छे कौन बिजी थी तापर दिन सका जिते फोन लगे से बापा पाक अलरेडी कल आसी सारी कि भाई डेथ हो जाए बोल कि बापा घरे कह साहस करना माँ कि जाणी सारी तापर खबर धीरे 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 स्प्रेड होगा मुझे जाणी नी भाई से शेष कलटा मोपाई सब जीवन सारा पाई शेष कल हो गर्व बहुत लगुच भाई हिसाब से छोट भणी हिसाब से सब वाले गर्व कराई गला मुंड टेक चलने सम्मान दे गला तथापि भी कौटी ना कौटी भाई भाई भी मन टे स्नेह श्रद्धापी मन दुख तो सब बड़े हुए कि दुनिया को देखे चलिया पड़े मो भाई शहीद और देशपाई शहीद होती गर्व लगे से वीर प्रसविनीमा वीर पुओपाई मथा आज खूब उच्चरे पुओ छाड़ी जाइथिबा वीरत्वर पदचिह्न तांकु आज गर्वित हेबार सुजोग देछि देश मातृकार सेवापाई पुओ देइथिबा बलिदान को स्मृति रे साइति से आज जाए बंचिछि शहीद रो लोड़ा नाही किछि ताकु लोड़ा केवल छ खंड काठ आउ तीन हाते चाखंडर भूमि आहुरी भी ता सहित तिरंगा आउ तोपर सलामी मूर्ति पलटि जाइथिबा पुओर मुहरे बुली जाउछि माँक हाथ स्नेहपूर्ण परस दे भावुक होइ उठुछन्ति माँ पुओर फोटो को धरी उभय पितामाता गड़ाउछन्ति लोह छाती को पत्थर करथिबा बापा आउ कोहो को निजर करथिबा माँ एबे कथा कथा के पुओर गुण सुमरी हेउछन्ति गाँ सारार भारी प्रिय थिला अजित समस्त सहित मिसे खेल जमीती पाठरे सेमिती बोली कहंती तांकर जने अनुज बलराम कहिबा बेले अत्यंत भावपूर्ण अभिव्यक्त बाढ़ीथिले बलराम कहिथिले से मोर निज भाईठु अधिक तांक सहित रनिंग करे तांकु नै आमर एक क्रिकेट टीम गाँर खेल पड़िया किभली उन्नति हेबो से चिंता तांकर छुट्टी गाँ को आसिले से बैग रखिदे खेल पड़िया को दौड़ी जाती एबे पड़िया अच्छी हेले खेलाड़ी को से दंभ आउ पूर्व भली नाही मुबे प्रत्यह सकाळ रनिंग करुची हेले तांको भली मार्गदर्शन आउ काहाटु मिलु नाही पुअर स्मृति रे दिनर अधिकांश समय बुड़ी रहुथुबा बापा संतोष साहू को सुख एबे श्रावण आकाशर खरापुरी एबे अच्छी आउ एबे नाही अजित 2015 रे 44 राष्ट्रीय राइफल बटालियन रे जोग देथिले आतंकवाद विरोधी ऑपरेशन पई नेथिले तालिम पुओ देशर एभली सेवा रे नियोजित थिबानी गर्व करूथिले संतोष हेले एभली सौभाग्यतांकु बेसी दिन मिलि नथिला पुओ मोर मोर योग्यता पुओ घर करना छे एकला मोर ए घर रो थिला आउ से जीवा पर मो मेरुदंड भांगीगला आउ मोर किसी संबल ना जी जाती से मतलब जाशीर्वाद मुझे सब भलि माँ भलि अच्छी आर एकम्र माँ संबल माँ पर से तार जीवन दे माँ को सी भारी भल पाए आउ पाठपढ़ भारी दूरंधर खेल एक नंबर सबुति जाए क्रिकेट फुटबल फुटबल सबुति तार
ସବୁଥିରେ ପ୍ରାଇଜ୍ ଆଣେ। ଛୁଟିରୁ ଆସିଲେ ବି ଛୁଟିରୁ ଆସିଲେ ସାଙ୍ଗେ ସାଙ୍ଗେ ଖେଳିବାକୁ ପଳାଏ, ଇଆଡ଼େ ସିଆଡ଼େ ଯୁଆଡ଼େ ମୁଁ ସିଆଡ଼େ ପଳାଏ। ସେ ସାଙ୍ଗସାଥି ତାର ଭଲ ବହୁତ ଭଲ। ତା ଆସିଲା ପୁଅ ଆସିକରି ଟ୍ରାନ୍ସଫର୍ ହୋଇଛି ବୋଲି କାହାକୁ କହିନି, ଖାଲି ତା ମାଆକୁ କହିକି ଯାଇଥିଲା ଟ୍ରାନ୍ସଫର୍ ହୋଇଛି ବୋଲି। ସେ ଗଲା କଲିକତା, କଲିକତାର 15-18 ଦିନ ପରେ ଆସିଲା। ଆସିବା ପରେ ଏଠି ଘରେ ଆସିକି 5-6 ଦିନ ରହିକିରି ପୁଣି ଗଲା ଜାମୁ। ଯିବା ପରେ ତା 15 ଦିନ ପରେ ଆମେ ଖବର ପାଇଲୁ ଏଇଆ ଆଉ, ପୁଅ ଡେଥ୍ ହେଇଯାଇଛି ଆଉ। ତାର ସବୁ ଖାଇବାକୁ ଭଲ ପାଏ ସେ, ବେଶୀ ତାର ପ୍ରିୟ ପଖାଳ, ପଖାଳ ବାଇଗଣ ପୋଡ଼ା ଆଳୁ ପୋଡ଼ା। ତା ମାଆକୁ କହିବ ଯାହା ହେଲେ ମୋତେ ପଖାଳ ଅନୁଦେବୁ। ସେ ମୋ ବଡ଼ ଭାଇ ଜଣିଥିଲେ, ଯେତିକି ସେ ପଡ଼ୋଶୀ ଜଣେ ପଡ଼ୋଶୀ ଜଣେ ନିଜ ବଡ଼ ଭାଇଠୁ ବି ଅଧିକ ସେ ଥିଲେ। ଆଉ ମୁଁ ତାଙ୍କୁ ମୋ ନିଜର ଏମ୍ ବୋଲି ଭାବେ ଯେ ତାଙ୍କ ସେ ଯେମିତି ଆର୍ମିରେ ଯାଇଥିଲେ, ଆଉ ତାଙ୍କ ସହିତ ମୁଁ ଛୁଆବେଳୁ ରନିଂ କରି ଆସିଛି, ଆଉ ତାଙ୍କ ସାଙ୍ଗେ କ୍ରିକେଟ୍ ବି ଭଲ ଖେଳେ। ସେ ଆମର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବି ଥିଲେ, ତ ସେ ଅଲରାଉଣ୍ଡ ଥିଲେ। ମାନେ ଆମର ଏମିତି ଗୋଟେ ଟିମ୍ ଅଛି, ତାଙ୍କୁ ନେଇକି ହିଁ ଆମ ଟିମ୍ ହେଇଥିଲା। ଆଉ ତାଙ୍କ ବିଷୟରେ କହିବି କ'ଣ, ଏତିକି କହିଛି ସେ ସେଭଳି ଭଲ ଭଲ ଖେଳାଳି ଥିଲେ ବି। ତାଙ୍କର ଗୋଟେ କ'ଣ ମୋତେ ଭଲ ଲାଗିଥିଲା, ସେ ସମସ୍ତଙ୍କ ସାଙ୍ଗେ ମିଶି ଯାଉଥିଲେ ଫ୍ରେଣ୍ଡଲି ହିସାବରେ। ଫ୍ରେଣ୍ଡଲି କ'ଣ, ସେ ନିଜକୁ ମାନେ ସମସ୍ତଙ୍କୁ ସେ ନିଜ ଭାଇ ଭଳି ଭଲ ଭଲ ପାଉଥିଲେ, ଆଉ ମୋତେ ବି ସେ ନିଜ ଭାଇଠୁ ବି ଅଧିକ ଭାବୁଥିଲେ। ଆଉ ସେମିତି ଜଣେ ସେ ସେତେବେଳେ ଯେତେବେଳେ ମୋତେ ଜାଣନ୍ତି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଇଯାଏ, ସେ କହେ କିଛି ନାହିଁ, ତୁ ଚିନ୍ତା କରନି, ଯାହା ଆରାମରେ ପୁରା ଫ୍ରି ହେଇ ରନିଂ କରିବୁ, ଆରାମରେ ପାଇଯିବୁ। ଆମେ ତାଙ୍କ କଥା ମାନିକି ବି ଆଜି ଯାଏଁ ରନିଂ କରୁଛି, ଫୋନ୍ ଦେଇ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେ କ୍ଲବ୍ ପାଇଁ ସବୁ କରିବା, ସଦାବେଳେ ତ ସେ କହନ୍ତି ତୁମେ ଆଗରେ ଚାଲ, ମୁଁ ତୁମ ପଛରେ ଅଛି, ଆଉ ତୁମେ ଯାହାକୁ ବ୍ୟବସାୟ କରିବା। ଆମ ଖେଳ ପଡ଼ିଆକୁ ବି ମାନେ ଉନ୍ନତ କରିବା ପାଇଁ ସେ ଚାହୁଁଥିଲେ। ଖେଳ ପଡ଼ିଆକୁ ଦେଖିଥିଲେ, ଖେଳ ପଡ଼ିଆଟା ଆମର ଟିକେ ଖରାପ ବର୍ତ୍ତମାନ ହୋଇଯାଇଛି, ତ ସେଥିପ୍ରତି ବି ତାଙ୍କର ଥିଲା ଧ୍ୟାନ ଯେ କେମିତି କ'ଣ ଆଗକୁ ଯିବ, ଆମ ଟିମ୍ କେମିତି ଆଗକୁ ଯାଇ ଖେଳିବାର, ଆମ ପିଲା ବି କେମିତି ଆଗକୁ ଯାଇ ଖେଳିବେ, ସେପ୍ରତି ତାଙ୍କର ଥିଲା ଧ୍ୟାନ। ବହୁତ ଗର୍ବ ଅନୁଭବ କରୁଛି ତାଙ୍କ ପାଇଁ। ଆଉ ଶେଷରେ ସେ କହିଥିଲେ ଯେ ଦେଶ ପାଇଁ ଯିବି, ଦେଶ ପାଇଁ ମରିବି, ସେଇଟା ବହୁତ ଭଲ ଲାଗିଥିଲା। ତାଙ୍କର ରନିଂ କରିବାକୁ କହୁଥିଲେ କି ଯେ ଫାଷ୍ଟ ରାଉଣ୍ଡରେ ବେଶୀ ଭିଡ଼ ହେବନି, କାହିଁକିନା ପିଲା ସବୁ ଭିଡ଼ି ନିଅନ୍ତି, ତ ସେକେଣ୍ଡ ରାଉଣ୍ଡ କେବେ ଧାଇଁପାରନ୍ତିନି, ତ ସେଥିପାଇଁ ତମେ ଫାଷ୍ଟ ରାଉଣ୍ଡ ନର୍ମାଲ ଧାଇଁବ, ତୁମ ଷ୍ଟ୍ରେଙ୍ଥ ଅନୁସାରେ ଷ୍ଟେପ୍ ଅନୁସାରେ ଧାଇଁବ, ତ ଫିନିସିଂ ରାଉଣ୍ଡରେ 300-400 ମିଟର ଥିବ ଲାଷ୍ଟ ଏଣ୍ଡିଂରେ, ସେଇ ଟାଇମ୍ରେ ତମେ ତୁମ ପୁରା ଫୁଲ୍ ଦମ୍ ଲଗେଇଦେବ। ଆଉ ପାଠ ପଢ଼ିବାରେ ସେ ତ ଥିଲେ, ଭଲ ପାଠ ପଢ଼ୁଥିଲେ, ଆଉ ମୋତେ ବି ବହୁତ ଟାଇମ୍ ମାନେ କୁହନ୍ତି ଜେନେରାଲ ନଲେଜ୍ ଆଉ GK ସାଇନ୍ସ ଦେଖିବା ପାଇଁ କହୁଥିଲେ। ଆଉ ମାଥ ଉପରେ ଟିକେ ଫୋକସ୍ କରିବୁ, ମାଥ ତୋର ହୁଅନ୍ତ, ତ ସେଥିପାଇଁ ସେଇ ମୋତେ କହିବା ଦିଅନ୍ତି ଆସିଲେ ଏମିତି। ଆଉ ସେ ସବୁ ପିଲାଙ୍କ ସାଙ୍ଗେ ମିଶି ଯାଆନ୍ତି ବହୁତ ସହଜରେ, ତାଙ୍କ ସେଇଟା ଗୋଟେ ବହୁତ ଭଲ ଗୁଣ ଥିଲା। ତାଙ୍କୁ ମନେ ରଖିବା ପାଇଁ ଛୋଟ ପିଲାମାନଙ୍କୁ ଡାକିକି ତାଙ୍କ ଷ୍ଟାଚ୍ୟୁ ଆଗରେ ଜାତୀୟ ସଙ୍ଗୀତ ଗାନ କରିଦେଇଥାଉ, ଆଉ ଛୋଟ ପିଲାମାନଙ୍କୁ ତାଙ୍କ ପ୍ରତି ତାଙ୍କ ଖେଳରେ ଇଏ ତାଙ୍କ ପ୍ରାଇଜ୍ ମଧ୍ୟ ଦେଉଛୁ, ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଯୁଦ୍ଧ କ୍ଷେତ୍ରରେ ଆଉ ସୀମାନ୍ତରେ ବୀର ଯବାନ ପୁରା ଦେଶକୁ ପରିବାର ଭାବି ଗୋଟିଏ ଲକ୍ଷ୍ୟରେ ଅଟଳ ଥାନ୍ତି, ତାହା ହେଉଛି ଅରିହାରିବ, ଆମର ବିଜୟ ସୁନିଶ୍ଚିତ। ଅଜିତ ସାହୁଙ୍କ ସ୍ୱପ୍ନ, ସଂଗ୍ରାମ ଆଉ ଲକ୍ଷ୍ୟ ଠିକ୍ ଏଇଭଳି ଥିଲା। ବୀର ନିଜ ଭିତରେ ସାଗରର ଅଥଳ ଜଳରାଶି ପରି ଖୁବ୍ ଶାନ୍ତ, ଖୁବ୍ ସ୍ଥିର। ହେଲେ ଶତ୍ରୁ ପାଇଁ ସିଏ ସାଜିଥାଏ କୂଳର ଲହଡ଼ି ଠାରୁ ଆହୁରି ଶବ୍ଦର, ଆହୁରି ପ୍ରଖର, ଖୁବ୍ ଭୟଙ୍କର। ସିଏ ଶହୀଦ, ସିଏ ବୀର। ଫୁଲର କଫିନ୍ରେ ମହାନିଦ୍ରାରେ ଶୋଇଯାଇଛନ୍ତି ଶହୀଦ ଅଜିତ, ଘୋଡ଼େଇ ହୋଇଛନ୍ତି ତ୍ରିରଙ୍ଗା ଚାଦର, ଜନତାଙ୍କ ଭିଡ଼ ଭିତରେ ଶହୀଦ ଅମର ରହେର ଧ୍ୱନିରେ ମୁଖରିତ ହେଉଛି କାମାକ୍ଷନଗର ବଡ଼ ସ୍ୱାଳର ଆକାଶ ପବନ। ସେ ଆଉ ଉଠିବେନି, ଅଫେରା ପଥର ଯାତ୍ରୀ ସେ। ବାପାଙ୍କ ଛାତିଥରା ଦୀର୍ଘଶ୍ୱାସରେ ବୀରପୁଅର ବିଦାୟ ପର୍ବ ଚାଲିଥିବା ବେଳେ ମାଆର ଆଖି ଲୁହରେ ଓଦା ହୋଇଛି ବସୁଧା। ଅସ୍ତଗାମୀ ସୂର୍ଯ୍ୟଙ୍କ ଲୋହିତ ଆଭାରେ ପଞ୍ଚଭୂତରେ ବିଲୀନ ହୋଇଯାଇଛି ଶହୀଦ ଅଜିତ ସାହୁଙ୍କ ମର ଶରୀର। ଦେଶ କହୁଛି ଅଜିତ ତୁମେ, ଅଜୟ ଅମର। ଶହୀଦ ହୋଇଯାଇଛି ପୁଅ, ଏକମାତ୍ର ପୁଅର ମହାପ୍ରୟାଣ ଭାଙ୍ଗି ଦେଇଛି ଘରର ଅଣ୍ଟା। କୋଳଶୂନ୍ୟ ମା ଲୁହରେ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ଉଦାସ ହୋଇଯାଇଛନ୍ତି ବାପା। ବାହାରକୁ ଟାଣ ଜଣାପଡ଼ୁଥିବା ବାପା ଭିତରେ ଭିତରେ ବହୁତ କାନ୍ଦୁଛନ୍ତି। ସେମାନଙ୍କ ଲୁହ ଆଉ କୋହର ମୁଖସାକ୍ଷୀ ପାଲଟିଛି
शहीद को एक घर पुओ को विदाय देवा परे तारी नारे नामित करा जाई छी एक घर घरर ना दिया जाई छी अजित भवन। अजित अफेरा पथर यात्री आउ भवन भितर केवल तारी स्मृति आउ साक्षर। घर आगरे निर्मित होई शहीद का प्रतिमूर्ति तले लेखा जाई शहीद जवान अमर रहेर वार्ता। निकटरे सीमेंट निर्मित होई बंदूक टोपी आउ जोता। पुअर फोटो मूर्ति आउ पोशाक को साइती रखी पुअर गुण सुमरी हेउछंती मां। घरे थिबा बेले पुओ दिने भी एका खाएनी तेणु पुओ बाहर को जाइथिले पुओर आसीबा बाट को अपेक्षा करथांती मां। साग पखाळ संतुला को भारी भल पाए पुओ। आजि आइटम कोन बोली बारंबार पचारथुबो पुओ। दूर रे थिले रोसेई घरु वीडियो कॉल करिबा को कहिबो। खाइबा बेले पुओ को नीति खोई देउथुबा मां हातटा एबे पूरा खाली। पुओ घर को आसिले मा मुंडरे लगे दिए सेना टोपी कहे एई टोपी तो पाई आजी मो मुंडरे तू केबे मनोउणा करिबुनी मुंड उच्च करी चालुथुबु। ट्रांसफर होला कलिकतारु आसिला 8 दिन घरे रहिला 8 दिन परे दिन से सोइची कोन भाबिला मु भी किसी जानी मु घर एम झाड़ू करती ता क्यापटा आने मो मुंडे लगे जो दीदी अच्छे जीवाक कहले अरे एरा कौन एम करा क्याप तो तोर आऊ सब मुह उपर चलू के मुह तल को लग चलुन कहे एटा ना यहाँ तोर तो आटा कौन मोर कि कहल आम कि कहली तू एरा कौन अबगल हो ତା ସାଙ୍ଗସାଥି ସବୁ କହିଲେ କହିଲେ ଆଉ ତୁ ତା ବର୍ଦ୍ଦିଟା ପିନ୍ଧୁନୁ ନା ବର୍ଦ୍ଦିଟା ବି ତାର ତା ଯୋଗୁଁ ହିଁ ମୁଁ ବର୍ଦ୍ଦି ପାଇଛି କ୍ୟାପ୍ ପାଇଛି ଏତିକି କଥା କଲା 8 ଦିନ ଗଲା ତାପରେ 8-10 ଦିନ ପରେ 14 ଦିନରେ ପୁଅ ପହଞ୍ଚିବା କଥା ସେ ସବୁବେଳେ ହିଁ ସକାଳେ କିମ୍ବା ସନ୍ଧ୍ୟାବେଳେ ତାର ଦିନକୁ 5 ଥର ସେ ଫୋନ୍ କରିବ କି 6 ଥର ଯଦିଓ ଡ୍ୟୁଟିକୁ ଯାଇଥିବ ନ କରିପାରିବ ସେ କହିଦେଇଥିବ ଯେ ମୁଁ ନାଇଁ ମା ମୁଁ ଆଜି କରିପାରିବିନି ଫୋନ୍ ମୁଁ ଏଠିକି ଯାଉଛି ସେଠିକି ଯାଉଛି ଯେଉଁଦିନ ପୁଅର ଏ ଅବସ୍ଥା ହେଲା ତା ବୁଢ଼ୀମା ତା ଆଈ ସେ ପଡ଼ିଥିଲା ସେଠୁ ତାକୁ ଭିଡ଼ିଓ କଲ୍ କରିକି ଦେଖିଲା ସେଠୁ ତା ବାପାଙ୍କୁ ବି ଦେଖିଲା ସେଠୁ ମୋତେ ଗୋଟେ ଦେଖିକିରି ସେଠୁ କାନ୍ଦିଲା ସେଠୁ ଆମକୁ ଆଉ ଭଲ ଲାଗିଲାନି ସେଠୁ ତାପରେ ସେ ଆମ ଝିଅକୁ ବି ଫୋନ୍ କଲା ଆସେ ତୁ ବୁଢ଼ୀ ମାଆକୁ ନେଇକିରି ଯିବୁ ମେଡ଼ିକାଲକୁ ସେଠୁ ମୋତେ କହିଲା ବୁଢ଼ୀ ମାଆର କିଛି ହେବନି ମ ଝିଅ ତ ଆସିଲାଣି ସେଠୁ କାନ୍ଦିଲା ବହି ସେଠୁ ତାପରେ ରାତି 7-8 ବେଳକୁ ସେଠୁ ଫେର ଫୋନ୍ କଲା ଫୋନ୍ କଲା କହିଲା ମୁଁ କାଲି ଗଲାଠୁ ପଇସା 2 ଲକ୍ଷ ଟଙ୍କା ମାଆ ପଠାଇଦେବି ଆଜି କାଲି ଯାଇ ଅଫିସରେ ମୁଁ ପହଞ୍ଚିଯିବି ସେତିକି ଆଉ କହିଲା ତୁ ଆଉ କିଛି ବ୍ୟସ୍ତ ହେବୁନି ଆଉ ମୁଁ ଥିଲେ ମୋ ପାଇଁ ତୁ କିଛି ବ୍ୟସ୍ତ ମୁଁ ସବୁବେଳେ ଅଛି ଆଉ ରହିବି ଆଉ ତୁ ମୁଁ ତୁମକୁ କହିଲି ଏମିତି କ'ଣ କହୁଛୁ ନା ମୁଁ ଇଆଡ଼େ ଅଛି ବୋଲି ତୋତେ ସେମିତି କହୁଛି ଆଉ ଆଉ ଝିଅ ତ ଆସିଲାଣି ଏମିତି ମୋତେ ବାହାରେଇ ଦେଲା ମୁଁ ଆଉ କିଛି ବି ବୁଝିପାରିଲିନି ତା'ପର ଦିନ ସେଠୁ ରାତି 8-9 ଯାକେ ଏମିତି କଥାବାର୍ତ୍ତା ଏମିତି 6-7 ଭିତରେ କଥାବାର୍ତ୍ତା ଏମିତି ହେଲୁ ସେଠୁ ସେ ଗଲା ତା'ପରେ ଆଉ କିଛି ବି ଆମେ ଜାଣୁ ସକାଳୁ ପାଇଲା ବେଳକୁ ଆଉ କ'ଣ କହିବୁ ଆଜି ଯାକେ ହାତରେ ବି ଖାଇ ଘରକୁ ଆସିଲେ ସେ ହାତରେ ଖାଇନି କି କିଛି ନାହିଁ ତାକୁ ଖୋଇଦେବି ଯାହା ହଉ ସନ୍ତୁଳା ହଉ ଶାଗ ଖରଡ଼ା ହଉ ମାନେ ପୋଡ଼ାପୋଡ଼ି ଯାହା ହଉ ପଖାଳ ଯେତେବେଳେ ହିଁ ସେ କହିବ ମୁଁ ଏକୁଟିଆ ଖାଇବିନି ସେ ମୋ ସାଙ୍ଗରେ ଖାଇବ ଆଉ ଖାଇକିରି ସେଇଠି ସେ ଧୋଇ ସେଇଠି ସେଇଠି ମାନେ ସେଇଠି ଧୋଇ ହେବ ମାନେ ତା'ର ଆଉ ଗାମୁଛା ନାହିଁ କିଛି ନାହିଁ ଏ କାନିଟାରେ ସବୁବେଳେ ସେ ତା'ର ପୋଛି ହେବ ତାକୁ ବି ମୁଁ ଗାଧେଇବି ଦେଉଥିଲି ଆଜି ଯାଏଁ ଗାଧେଇବି ଏକୁଟିଆ ଏଇଠିକି ଆସିବନି ସେ ଗାଧେଇ ଆସେ ତୁ ଗାଧେଇ ଦେବୁ
ଯାହା ସବୁ ଯେତେ ଯାହା କରିବ କବା ଯେ ଏଇଟା ତୁ ମୋତେ କରିକିରି ଦେବୁ, ଯେଉଁ କଲିକତା ବସ୍ ଯାଏନି, ହଉ ଏଇଆ କରିକିରି ଦେବୁ, ସେଇଆ କରିକିରି ଦେବୁ, ତାର ପଠାଏ କ'ଣ ମାଲ, ମୁଁ କିଛି ଖାଇପାରିଲିନି, ଆଉ ଆମ ତ ସମସ୍ତେ ଖାଇଗଲେ ଇଏରେ, ମୁଁ କହିଲି ହଁ ଖାଆନ୍ତୁ, ତାର ମାନେ ତା ମନ ଯେତେବେଳେ ବି ମୁଁ ରୋଷେଇ କରୁଥିବି ସେ ଭିଡ଼ିଓ କଲ୍ କରିକିରି ଦେଖିବ କ'ଣ କରୁଛୁ ବୋଲି, ଆଜି ତୁ ସବୁବେଳେ ଏଇଟା ଦେବୁ ସେଇଟା ଦେବୁ, ତାର ମନ ଯେତେବେଳେ ଯାହା ହେଲା ବି ମୁଁ ଏଠେଇ ବି ଯାହା ଏଠିବି ଯାହା ସବୁ ମୁଁ ଖାଲି ଏମିତି ପଠେଇଲି, ସେ ପଠେଇବାରେ ଖାଇବାର ନାହିଁ, ଖାଲି ତାର ଗୋଟେ ଆଶା ଆଉ। ଶହୀଦ ଅଜିତଙ୍କ ପବିତ୍ର ଆତ୍ମା ଆଜି ଚିର ନିଦ୍ରାରେ, ବଡ଼ ଭାଇଙ୍କ ନିରବ ଚାହାଣିରେ, ବାପାଙ୍କ ଉଦାସ ଆଖିରେ, ଭଉଣୀର ସାଇତା ରାକ୍ଷୀରେ, ଜନ୍ମଦାତ୍ରୀ ମାଆର ଲୁହରେ ଓ 130 କୋଟି ଦେଶବାସୀଙ୍କ ଶହୀଦ ଅମର ରହେ ଧ୍ୱନିରେ। ସେ ଶହୀଦ, ସେ ବୀର, ସେ ଅଜିତ, ସେ ଅଜୟ ଅମର।